ନମସ୍କାର, ଟ୍ରାଫିକ ଟିଭିକୁ ସ୍ୱାଗତ କରୁଛି ମୁଁ ଜ୍ଞାନ ରଞ୍ଜନ। ବର୍ତ୍ତମାନ କରୋନା ପ୍ରଭାବରେ ବିଶ୍ୱ, ସାରା ବିଶ୍ୱ କରୋନା ପ୍ରଭାବରେ ପ୍ରଭାବିତ ହେଉଥିବା ବେଳେ ରାଜ୍ୟରେ ବଢି ଚାଲିଛି ଲକଡାଉନର ଅବଧି। ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି ବଢିବା ସତ୍ତ୍ୱେ କିଛିକାଂଶରେ କୋହଳ ହୋଇଛି। ଚିନ୍ତା ବଢାଇଛନ୍ତି ପ୍ରବାସୀ ଶ୍ରମିକ। ପାଦରେ ଚାଲି ଚାଲି ହଜାର ହଜାର ମାଇଲ ପାର। ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି ନିଜ ଭିଟା ମାଟିକୁ। ଅନେକଙ୍କ ପାଖରେ ନା ଅଛି ଖାଦ୍ୟ, ନା ଅଛି ଅର୍ଥ। ପାଦ ଚଲା ରାସ୍ତାରେ ଅତିକ୍ରମ କରୁଛନ୍ତି ଶହ ଶହ ମାଇଲ ନିଜ ପରିବାରକୁ ନେଇ। ଭୋକ ଉପାସରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ପ୍ରଶାସନ। ଅନେକ ବାଟେ ଦେଖିବାକୁ ମିଳିଛି, ଡଷ୍ଟବିନରେ ଫୋପଡ଼ା ଥିବା ଖାଦ୍ୟ ଖାଉଛନ୍ତି ଅନେକ ପ୍ରବାସୀ। ପ୍ରବାସୀମାନଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସମୁଦ୍ରକୁ ଶଙ୍ଖେ ପରି ମନେ ହୁଏ। ଏଭଳି ଏକ ଦୃଶ୍ୟ ଆମ ନଜରକୁ ଆସିଛି, ଯାହା ହୃଦୟ ବିଦାରକ। ରାଜସ୍ଥାନର ଜୟପୁର ସହର ଦେଇ ଯାଇଥିବା ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଜଣେ ପ୍ରବାସୀ ଶ୍ରମିକ ରାସ୍ତାରେ ବସି ତଳେ ପଡ଼ିଥିବା ଏକ ମଲା କୁକୁର ଖାଉଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ସେହି ବାଟେ ଯାଉଥିବା ଜଣେ କାର ଚାଳକ ତାଙ୍କୁ ବାରଣ କରିଥିଲେ। କିନ୍ତୁ ଅସହାୟ ପ୍ରବାସୀ ଜଣକ 10 ଦିନ ହେଲା କିଛି ଖାଇନଥିବାରୁ ଏଭଳି କାର୍ଯ୍ୟ କରିଥିବା ସେ କହିଛନ୍ତି। କାର ଚାଳକ ଜଣଙ୍କ ପ୍ରବାସୀଙ୍କ ଠାରୁ ଏଭଳି ଦୁଃଖ କାହାଣୀ ଶୁଣିଲା ପରେ ସମ୍ପୃକ୍ତ ପ୍ରବାସୀଙ୍କୁ କିଛି ଖାଦ୍ୟ ପ୍ୟାକେଟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଟ୍ରାଫିକ ଟିଭି ଓଡ଼ିଶା। ଏପଟେ ଲକଡାଉନର ଅବଧି ବୃଦ୍ଧି ହେଉଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ପ୍ରଶାସନ ମଧ୍ୟ ସହାୟତା କରିଛି। ଭୋକର ତାଡ଼ନାରେ ମନୁଷ୍ୟ ହାର ମାନିଛି। ଏଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି।